ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲରେ ତିଆରି ହୋଇଛି ଝୁଲନ୍ତା ଉଦ୍ୟାନ। ଅଦରକାରୀ ସାମଗ୍ରୀକୁ ବ୍ୟବହାର କରି କିଭଳି ନବସୃଜନ କରାଯାଇପାରେ ତାହା ଏଠାରେ ଦେଖିବାକୁ ମିଳିଛି। ଅଧା କାଟି ଦିଆଯାଇଥିବା ବୋତଲଗୁଡ଼ିକରେ ରୋପିତ ହୋଇଛି ନାନା ପ୍ରଜାତିର ଲତା ଗୁଳ୍ମ। ଧାଡ଼ିକୁ ଧାଡ଼ି ହୋଇ କୁଣ୍ଡରେ ଲାଗିଥିବା ଗଛଗୁଡ଼ିକ ପରିବେଶର ଶୋଭା ବଢ଼ାଇଛି। ବାରଣ୍ଡାରେ ଏଭଳି ହ୍ୟାଙ୍ଗିଂ ଗାର୍ଡେନର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଶ୍ରେଣୀ ଭିତରେ ସଜ୍ଜିତ ହୋଇଛି ନାନା ପ୍ରକାରର କଳାକୃତି। ବିଦ୍ୟାଳୟର ପରିବେଶକୁ ମୂଲ୍ୟଯୋଗ କରାଇବାରେ ଏହା ସହାୟକ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କରାତଳି ସରକାରୀ ବିଦ୍ୟାଳୟରେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଉଦୟରଶ୍ମି ପାତ୍ରଙ୍କ ବ୍ୟକ୍ତିଗତ ପ୍ରୟାସ ଫଳରେ ଏସବୁ ସମ୍ଭବ ହୋଇଛି। ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷକ ନୀଳାଚଳ ପଣ୍ଡା କହିଛନ୍ତି, ଏଭଳି ଉଦ୍ୟମ ଆମ ସ୍କୁଲକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହି ବିଦ୍ୟାଳୟ ପ୍ରତି ଗ୍ରାମବାସୀଙ୍କ ଯଥେଷ୍ଟ ସହଯୋଗ ଥିବା କହିଛନ୍ତି କରାତଳି ସରପଞ୍ଚ। ଆଗରୁ ଯେତେବେଳେ ପିଲାମାନେ ଆସୁଥିଲେ ସେମାନେ କେବଳ ଆମକୁ ଦେଖୁଥିଲେ, ଖାଲି କାନ୍ଥକୁ ଦେଖୁଥିଲେ, ଆମେ ଯାହା ପଢ଼ାଉଥିଲୁ ଦେଖୁଥିଲେ। ସେମାନେ ଯେତେବେଳେ ଦେଖିବେ ତାଙ୍କର ଚତୁଃପାର୍ଶ୍ୱରେ ଏହି ଚିତ୍ର ବିଚିତ୍ର ରଙ୍ଗ ବେରଙ୍ଗ ସୁନ୍ଦର ଚିତ୍ର ଦେଖିବେ, ତାହା ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ସେମାନେ ବିଦ୍ୟାଳୟ ପ୍ରତି ଆଗ୍ରହୀ ହେବେ। ସେମାନେ ଯେଉଁ ଘରେ ରହିଯାଉଥିଲେ, ସ୍କୁଲକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ସେମାନେ ନିଶ୍ଚିତ ଭାବରେ ସ୍କୁଲକୁ ଆସିବା ପାଇଁ ଆଗ୍ରହୀ ହେବେ, ଆଉ ଘରେ ରହିବେ ନାହିଁ। ପିଲାମାନେ ଆସୁଥିଲେ, ଶିକ୍ଷକ ଯାହା ପଢ଼ାଉଥିଲେ ସେତିକି ସେ ଶିକ୍ଷା ପାଇ ଯାଉଥିଲେ, କିନ୍ତୁ ଆସ୍ତେ ଆସ୍ତେ ବିଦ୍ୟାଳୟର ପିଲା ସଂଖ୍ୟା ବଢ଼ିଲା ଏବଂ ଆମେ ଦୁଇ ଜଣ ଶିକ୍ଷକ ଥିଲୁ। ପ୍ରଥମେ ଯେତେବେଳେ ସ୍କୁଲ ତିଆରି ହୋଇଥିଲା ଆମେ ଦୁଇ ଜଣ ଶିକ୍ଷକ ଥିଲୁ, ତାପରେ କ୍ରମେ କ୍ରମେ ସ୍କୁଲରେ ବର୍ତ୍ତମାନ 10 ଜଣ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ରଙ୍ଗୀନ ହୋଇ ଉଠିଛି ବିଦ୍ୟାଳୟ। କେଉଁଠି ଦେଶ ତଥା ରାଜ୍ୟର ମାନଚିତ୍ର ସ୍ଥାନ ପାଇଛି ତ କେଉଁଠି ଅଙ୍କା ଯାଇଛି ଶକ୍ତି ସଞ୍ଚୟ, ଜଳ ସଂରକ୍ଷଣ ଓ ବନୀକରଣ ସାଙ୍ଗକୁ ଶବ୍ଦ ପ୍ରଦୂଷଣ ସମ୍ପର୍କିତ ସଚେତନତାର ବାର୍ତ୍ତା। ତୁଳିରେ ରଙ୍ଗ ବୋଳି କାନ୍ଥରେ କାହାଣୀ ସୃଷ୍ଟି କରୁଛନ୍ତି ଶିକ୍ଷକ ଉଦୟରଶ୍ମି। ସେ ଜଣେ ପେସାଦାର ଶିଳ୍ପୀ ହୋଇନଥିଲେ ହେଁ ସୁନ୍ଦର ଓ ଆକର୍ଷଣୀୟ ଛବି ତିଆରି କରି ବଢ଼ାଇଛନ୍ତି ବିଦ୍ୟାଳୟର ଗୌରବ। ବିଦ୍ୟାଳୟ ପରିବେଶ ସୁନ୍ଦର ହେଲେ ପିଲା ଆକର୍ଷିତ ହେବେ ବୋଲି ଏହି ଶିଳ୍ପୀ ଶିକ୍ଷକ ଉଦୟରଶ୍ମି ପାତ୍ର କହିଥିବା ବେଳେ, ଆଗରୁ ଏଠି କିଛି ନଥିଲା ଓ ସର୍ବଶିକ୍ଷା ଅଭିଯାନ ପ୍ରଚଳନ ହେବା ପରେ ବିଦ୍ୟାଳୟର ଢେର ପରିବର୍ତ୍ତନ ହୋଇଥିବା କହନ୍ତି ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରକାଶ ଦାସ। ଦେଖନ୍ତୁ, ଗୋଟେ ବିଦ୍ୟାଳୟ ଯଦି ସୁନ୍ଦର ରହିବ, ତା ପରିବେଶ ସୁନ୍ଦର ରହିବ, ତ ଏଠି ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ମଧ୍ୟ ପାଠପଢ଼ା ପ୍ରତି ବହୁତ ଆକୃଷ୍ଟ ହେବେ। ଯେତେବେଳେ ପିଲାମାନେ ଏଠିକି ଆସିଲେ ଦେଖିଲେ ଯେ ଆମ ସ୍କୁଲ ଆଗରୁ ତ ନଥିଲା, ବହୁତ ବଦଳି ହେଇଛି, ବହୁତ ଖୁସି ଲାଗିଲା। ଆଉ ସେ ଜିନିଷ ଦେଖିସାରିଲା ପରେ ମୋ ମନରେ ମୋତେ ବହୁତ ଉତ୍ସାହ ଆସିଲା, ଆରେ ପିଲାମାନେ ଆଗରୁ ବିଦ୍ୟାଳୟ ଦେଖିଥିଲେ, ଏବେ ଦେଖିଲେ ତାଙ୍କୁ ଗୋଟେ ନୂଆ ଲାଗିଲା ଜିନିଷଟା, ସେମାନେ ବହୁତ ଖୁସି ହେଇଗଲେ। ସେଠୁ ମୁଁ ଅନୁଭବ କଲି, ନାହିଁ, ଗୋଟେ ସୁସ୍ଥ ପରିବେଶ ପାଇଁ, ଗୋଟେ ମାନେ ଭଲ ବିଦ୍ୟା ଅର୍ଜନ କରିବା ପାଇଁ ଗୋଟେ ଯେମିତି ଭଲ ସ୍କୁଲ ଦରକାର, ସ୍କୁଲଟା ସେଇଭଳିଆ ସୁନ୍ଦର ହେଇଥିବା ଦରକାର, ପରିବେଶ ସୁନ୍ଦର ହେଇଥିବା ଦରକାର। ପ୍ରାୟ ସବୁଦିନ ଆସିକିରି ସ୍କୁଲର କ'ଣ କ'ଣ କାମ ହେବ କ'ଣ ନାହିଁ, ଏ ଚିତ୍ର ତାଙ୍କ ପାଇଁ ବହୁତ ଗୋଟେ କଳା, ଆଉ ସବୁଦିନ ଭାବୁଛନ୍ତି ଏମିତି ଚିତ୍ରକଳା ଭଲ ହେବ, ସେମିତି ଚିତ୍ରକଳା ଭଲ ହେବ, ଏ ସ୍କୁଲଟାକୁ ଆଉ ଟିକେ କ'ଣ କଲେ ଭଲ ହେବ। ମୋତେ ସବୁଦିନ ପ୍ରାୟ ସାର୍ମାନେ ଡାକିକିରି କହୁଛନ୍ତି ଏମିତି କରିବା ସେମିତି କରିବା, ତାପରେ ତାଙ୍କର ଗୋଟେ ଧାରଣା ବିଭିନ୍ନ ପ୍ରକାର ଚିତ୍ର କରିକିରି ଏ ସ୍କୁଲଟା ଗୋଟେ ଗଞ୍ଜାମ ଜିଲ୍ଲାରେ ଗୋଟେ ଭଲ ସ୍କୁଲ କରିବା ବୋଲି ତାଙ୍କ ଗୋଟେ ଧାରଣା। ଆଉ ଆଖପାଖ ବିଦ୍ୟାଳୟରେ ଏବେ କରାତଳିର କଳାକୁ ନେଇ ଚର୍ଚ୍ଚା। ଗଞ୍ଜାମ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।